ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ହସ୍ପିଟାଲ କାହିଁକି ଯାଇଥିଲି, ଦେଖନ୍ତୁ ପୁରା ଭିଡ଼ିଓଟିକୁ, ଆପଣ ଜାଣିପାରିବେ। ମାର ମୋର ହସ୍ପିଟାଲ ଆଜି ଯାଇଥିଲୁ ଏଇଥିପାଇଁ ଯେ ମାର 15 ଦିନ ହେଲାଣି ଦାନ୍ତ ବହୁତ ପେନ୍ କରୁଥିଲା। ମେଡ଼ିସିନ ଆଣି ଖାଉଛି, ଭଲ ହେଇଯାଉଛି, ପୁଣି ମେଡ଼ିସିନ ପାୱାର କମିଗଲାକୁ ପୁଣି ବିନ୍ଧା ଷ୍ଟାର୍ଟ। ତ ମୁଁ କହିଲି, ଆଜି ଶୁକ୍ରବାର ଅଛି, ଚାଲ ଟିକେ ଟେଷ୍ଟ କରିଦେବା କ'ଣ ହେଇଛି କ'ଣ ନାହିଁ। ତ ଗଲା ପରେ ଡକ୍ଟର କହିଲେ କି ଇନଫେକ୍ସନ୍ ହେଇଯାଇଛି, ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଦାନ୍ତ ସବୁ ସଫା କରିକି ତାକୁ ରୁଟ୍ କେନାଲ୍ କରିବାକୁ ପଡ଼ିବ। ତ ଏଇଠି ମାର ଚାଲିଛି ଟ୍ରିଟମେଣ୍ଟ, ମୁଁ ଏଇଠି ବସିକି ଏକୁଟିଆ ବୋର୍ ହେଉଛି। ଦେଖନ୍ତୁ, କିମ୍ସ ହସ୍ପିଟାଲରେ ଅଚ୍ୟୁତ ସାମନ୍ତଙ୍କ ଫଟୋ କେମିତି ରହିବନି? ଚାରିପଟେ ତାଙ୍କ ଫଟୋ। ମୋର ଏଇଠି ଏକୁଟିଆ ବସିକି ବୋର୍ ହେଉଛି, ମାର ସେପଟେ ଟ୍ରିଟମେଣ୍ଟ ଚାଲିଛି। କେତେବେଳେ ସରିବ କେଜାଣି? ଭୋକ ବି ଲାଗିଲାଣି। ହସ୍ପିଟାଲ ଖାଲି ହେଇଗଲାଣି। ଦେଖନ୍ତୁ, 1:30 ହେଲାଣି ଆସିକି, ମେଡ଼ିକାଲ ବି ଖାଲି ହେଇଗଲାଣି। ଭୋକ ବି ଲାଗିଲାଣି। ମୁଁ ଖାଇନି, ପଳେଇଛି ଜଲ୍ଦି ତରବରରେ। କାମ ସାରିକି ଗଲାବେଳକୁ ମୁଁ କହିଲି ପୁଣି ଲେଟ୍ ହେବ, କ'ଣ ହେବ। ତ ସେଠୁ ମୋ ବ୍ୟାଗ୍ରେ ବିସ୍କୁଟ୍ ପ୍ୟାକେଟ୍ ଥିଲା, ତ ଖାଇଦେଲି। ଏଠି ମାର ଟ୍ରିଟମେଣ୍ଟ ସରିଲା। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ତ ଡକ୍ଟର କହିଲେ କି ଅଧା ହେଲା, ପୁଣି ମଣ୍ଡେ ଦିନ ପୁଣି ଆସିବ। ଚାଲୁ, ଆମେ ବିଲ୍ ଏଠି ସବୁ କ୍ଲିଅର୍ କଲା ପରେ ଚାଲୁ ଆମେ ଘରକୁ। ପୁଣି ସୋମବାର ଆସିବ। ଦେଖାଯାଉ କେତେ ଦିନ ଲାଗୁଛି। ତ ଏଠି ମୋ ଗାଡ଼ି କାହିଁ? ଏତେ ଗାଡ଼ି ଭିତରେ ମୋ ସୁନା କାହିଁ? ଏଇଠିରେ। ଚାଲ ଘରକୁ ବାହାରିବା, ଭୋକ ବି ହେଲାଣି। 2ଟା ପରେ ହେଲାଣି ଆସିକି। ମା ଝିଅ ବାହାରି ଗଲୁ ଘରକୁ। ଚାଲୁ ଘରକୁ। ତ ଏଠି ଦେଖନ୍ତୁ, ମୋ ଝିଆରୀ ଆଉ ଆମ ଘର ପାଖରେ ରହୁଛନ୍ତି ଛୁଆ ଦୁଇ ଜଣ ବସିକି ରସୁଣ ବାଣ ଫୁଟାଉଛନ୍ତି। ସତରେ ଏମାନଙ୍କୁ ଦେଖିଲେ ନା ଆମ ପିଲାବେଳ କଥା ମନେ ପଡ଼ିଯାଏ। ନା ଟେନସନ୍, ନା କିଛି ରେସ୍ପନ୍ସିବିଲିଟି। ତାଙ୍କ ଦୁନିଆରେ ସିଏ ତାଙ୍କର ଖୁସି, ବାଣ ଫୁଟାଉଛନ୍ତି, ନାଚୁଛନ୍ତି, ଢିଙ୍କି ଚିକା ଢିଙ୍କି ଚିକା। ତାଙ୍କ ଖୁସି ଦେଖିଲେ ନା ଛୋଟବେଳ କଥା ମନେ ପଡ଼ିଯାଏ। ହଉ, ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଘରେ କେହି ବି ଖାଇନାହାନ୍ତି। ଖାଇବା ଆରମ୍ଭ କରିବା ସମସ୍ତଙ୍କୁ। ତ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ମା ଝିଅ ବସେଇଥିଲୁ ଖାଇବା ପାଇଁ। ହେଇଥିଲା ଆଜି ଅରୁଆ, ଡାଲମା ଆଉ ଖଟା, କଦଳୀ ଆଳୁ ଭଜା, ବିନ୍ସ ଆଳୁ ଭଜା, ଭାତ। ସଂକ୍ରାନ୍ତି ଥିଲା। ତ ଚାଲ ଖାଇବା ଷ୍ଟାର୍ଟ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।